ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ବୁଟ ଡାଲି ଡାଲମା। ସେଥିପାଇଁ ମୁଁ ଗୋଟେ ତାଟିଆ ବୁଟ ଡାଲି ନେଇଯାଇଛି। ତାକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଏବେ ଭଲ ଭାବରେ ଧୋଇକି ନେଇ ଆସିଛି। ଏଥିରେ ଆମେ ଦେବା ଆଳୁ, ଫୁଲକୋବି, ଗାଜର, ଟମାଟୋ। ଆପଣମାନେ ଚାହିଁଲେ ଏଥିରେ ଅମୃତଭଣ୍ଡା, ବିନ୍ସ, କଖାରୁ ଏସବୁ ପକାଇ ପାରିବେ। ମୁଁ ଏବେ ପ୍ରେସର୍ କୁକର୍ରେ ଏହି ପରିବା ଗୁଡ଼ିକୁ ପକାଇକି ପାଣି ଦେଇ ଦେଇଛି। ପରିବାକୁ ବୁଡ଼ିକି ପାଣି ରହିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଅଦା ଛେଚିକି ପକାଇ ପାରିବେ। ଏବେ ଆମେ ପ୍ରେସର୍ କୁକର୍ ବନ୍ଦ କରିକି ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ରେ ଆମ ଡାଲି ସିଝିଯିବ, କାହିଁକିନା ଆମେ ଡାଲିକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲେ। ଏଠି ମୁଁ ନେଇଛି ଗୋଟେ ପିଆଜକୁ କାଟିକି ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଛେଚିକି ନେବା। ଦେଖନ୍ତୁ, ଗୋଟେ ହୁଇସିଲ୍ରେ କେମିତି ସିଝି ଯାଇଛି। ଗୋଟା ଗୋଟା କରି ଦେଖାହେଉଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ରେସର୍ କୁକର୍ ମୁଁ ନେଇଛି। ସେଥିରେ ଟିକେ ତେଲ ଦେଇକି ଚିନି ପକାଇଛି କଲର୍ କରିବା ପାଇଁ, ଗୋଟେ ଚାମଚ ଚିନି। ଆପଣମାନେ ଯଦି ୟାକୁ ନ ପକାଇବେ, ତାହେଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। କଲର୍ ହେଇ ଆସିଲାଣି, ଦେଖନ୍ତୁ। ଏବେ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇ ଆସିଛି। କଲର୍ ହେଇ ଆସିଲାଣି। ଏଥିରେ ଟିକେ ଫୁଟଣ, ଗୋଟେ ଚାମଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା ପକାଇକି ଟିକେ ଫୁଟେଇଦେବା। ତାପରେ ଛେଚିକି ଆଣିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇକି ଟିକେ ଭାଜିଦେବା। ତାପରେ ଡାଲମାକୁ ଢାଳିଦେବା ତା ଦେହରେ। ଛୁଙ୍କ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀ ଦେଇଦେବା, ଯାହାଫଳରେ ଛୁଙ୍କର ଫ୍ଲେଭରଟା ଡାଲମାରେ ରହିବ। 2-3 ମିନିଟ୍ ଘୋଡ଼େଇକି ରଖିବା। ତାପରେ କାଢ଼ିକି ସେଥିରେ କସ୍ତୁରୀ ମେଥି ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ କାଢ଼ିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇ ସର୍ଭ କରିବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ବୁଟ ଡାଲିକୁ ଆମେ ରୁଟି, ପରଟା, ପୁରୀ ସହିତ ବି ଖାଇପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.